ମୁଁ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ଟିପିସିଡିଏଲ୍ରେ ସିନିୟର ଚାର୍ଜମ୍ୟାନ୍ ଭାବେ ପୁରୀ ପାୱାର ହାଉସ୍ ସେକ୍ସନ୍ ଅଧୀନରେ କାର୍ଯ୍ୟ କରେ। ଆଜିକାଲି ଯୁଗରେ ବିଜୁଳି ବିନା ଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଆମେ ଖରା, ବର୍ଷା, ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଜନସାଧାରଣଙ୍କୁ ନିରନ୍ତର ବିଜୁଳି ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟ କରିଥିଲୁ। ରାତି ହେଉ କିମ୍ବା ଦିନ, ଲୋକଙ୍କ ସେବାରେ ଆମେ ସବୁବେଳେ କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଥାଉ। ଏଇଠି ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହେଁ ଯେ କୋଭିଡ୍-19 ମହାମାରୀ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣ ଘରୁ ବାହାରୁ ନଥିବା ବେଳେ ଆମେମାନେ ନିଜ ଜୀବନକୁ ବାଜି ଲଗାଇ ବିଜୁଳି ନିରବଚ୍ଛିନ୍ନ ବିଜୁଳି ସେବା ଯୋଗାଇ ଦେଇଥାଉ। ଖାଲି ସେତିକି ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବା ଗୋଟିଏ ନିଆରା ଅନୁଭୂତି। ମହାପ୍ରଭୁଙ୍କର ନବକଳେବର ଠାରୁ ଆରମ୍ଭ କରି ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଘୋଷଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିବା ବେଳେ ଆମ୍ଭମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରୁହେ। ସେତିକି ବେଳେ ଆମେମାନେ ଖାଇବା ପିଇବା ଭୁଲି ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗିପଡ଼ୁ। କିଭଳି ଲୋକମାନେ ନିରବଚ୍ଛିନ୍ନ ବିଜୁଳି ପାଇପାରିବେ, ସେଥିପାଇଁ ଭୂତଳ କେବୁଲ ଲାଇନ୍ ଠାରୁ ଆରମ୍ଭ କରି ଉଚ୍ଚ କ୍ଷମତା ସମ୍ପନ୍ନ ଲାଇନ୍ ଓ ସବଷ୍ଟେସନର ରକ୍ଷଣାବେକ୍ଷଣ କରିଥାଉ। ଆମ କାର୍ଯ୍ୟ ଆମ ପାଇଁ ଅତ୍ୟନ୍ତ ବଡ଼ ଚ୍ୟାଲେଞ୍ଜିଂ ହୋଇଥାଏ। ସମାଜକୁ ଆଲୋକିତ କରିବା ଆମର ବଡ଼ ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ। ସେଥିପାଇଁ ଆମେ ସବୁବେଳେ ନିଷ୍ଠାର ସହ କାର୍ଯ୍ୟ କରିଥାଉ, ଯେଉଁଥିପାଇଁ ମୁଁ ଟିପିସିଡିଏଲ୍ର ଜଣେ କର୍ମଚାରୀ ଭାବେ ନିଜକୁ ଗର୍ବିତ ମନେ କରେ। ପରିଶେଷରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଆମ ପାଇଁ ବଡ଼ ଆହ୍ୱାନ ହୋଇ ରହିଛି। ଆମେମାନେ ସୁରକ୍ଷାର ନୀତି ନିୟମ ମାନି କାର୍ଯ୍ୟ କଲେ ଯେକୌଣସି ଦୁର୍ଘଟଣାରୁ ରକ୍ଷା ପାଇପାରିବା। ସୁରକ୍ଷା ନିୟମ ଅନୁପାଳନ ପୂର୍ବକ କାର୍ଯ୍ୟ କରନ୍ତୁ, ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ବିଜୁଳି ସେବା ଯେ ବୃତ୍ତି ଧର୍ମ, ତ ସୁରକ୍ଷା ତହିଁର ମୂଳ କରମ। ଆମରି ହାତରେ ଆମ ଜୀବନ, ଅସାବଧାନତା ହେଲେ ହେବ ବିଲୀନ। ସୁରକ୍ଷା ନିୟମ ମାନି ଚଳିଲେ ବିପଦ ନ ପଡ଼ଇ ଭୁଲେ। ଜୟ ଜଗନ୍ନାଥ, ଜୟ ସୁରକ୍ଷା।